ବିନା ସୂଚନା ଫଳକରେ ଚାଲିଛି ପଦ୍ମପୁର ଆଶ୍ରମ ବିଦ୍ୟାଳୟର ମରାମତି କାର୍ଯ୍ୟକ୍ରମ। ଏମିତି ଏକ କାର୍ଯ୍ୟ ଚାଲିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନସ୍ଥ ପଦ୍ମପୁର ପଞ୍ଚାୟତର ପଦ୍ମପୁର ଆଶ୍ରମ ବିଦ୍ୟାଳୟରେ। ଏହି କାରୁକାର୍ଯ୍ୟ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟ ବୋଲି ସୂଚନାରୁ ଜଣାପଡ଼ିଛି। ବିନା ସୂଚନା ଫଳକ ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟ ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବେ ନିମ୍ନମାନର କାର୍ଯ୍ୟ ବୋଲି ଜଣାପଡ଼ୁଛି। କଥାରେ ଅଛି ସରକାରଙ୍କ ମାଲ ଦରିଆ ମେଡାଲ। ଏମିତି ଭାବରେ ବିଭାଗୀୟ ଯନ୍ତ୍ରୀ ଓ ପ୍ରଧାନ ଶିକ୍ଷକଙ୍କ ମଧୁଚନ୍ଦ୍ରିକରେ ଯେନ୍ ତେନ୍ ପ୍ରକାର କାର୍ଯ୍ୟ କରି କିଛି ଟଙ୍କା ହଡ଼ପ କରି ନେବେ ବୋଲି ଠିକାଦାର ମହୋଦୟ ଚାହିଁ ବସିଛନ୍ତି। ପାଚେରୀ ଚାରିପାଖ ଏବଂ ସ୍କୁଲ ପାଚେରୀ ପରିସରରେ ଚାଲୁଥିବା କାର୍ଯ୍ୟକୁ ଗଣମାଧ୍ୟମର ପ୍ରତିନିଧିମାନେ ଯେତେ ଚିତ୍ର ଉତ୍ତୋଳନ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ପ୍ରଧାନ ଶିକ୍ଷକ ଅଭୟ ପରିଡ଼ା ସେମାନଙ୍କୁ ସିଧାସଳଖ ଭାବେ ଚିତ୍ର ଉତ୍ତୋଳନ ପାଇଁ ପରମିଶନ ଦେଇନଥିଲେ ଏବଂ କହିଥିଲେ ସ୍କୁଲ ପରିସର ଭିତରକୁ ପ୍ରବେଶ କରିବା ପାଇଁ ଆମେ ପରମିଶନ ଦେଇପାରିବୁ ନାହିଁ। ଏଥିରୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରଧାନ ଶିକ୍ଷକ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଛି। ଖାଲି ଦେଖିବାକୁ ବାକି ରହିଲା SC ST ସ୍କୁଲର କାର୍ଯ୍ୟକୁ କିଭଳି ଭାବେ ଦେଖିବେ ବିଭାଗୀୟ ଯନ୍ତ୍ରୀ। ବାଲିକୁଦା ଏରସମାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।